জৈব সার আবশ্যকতা কু আখি আগে রাখিকি আমি গোটে যেতে সব বর্জ্যবস্তু রয়েছে আমার ডিগ্রেডেবল বর্জ্যবস্তু সেগুলো কেমিটি আমি জিয়া খত করে পু তাকি আমি গোটে যোজনা আরম্ভ কলু বহুত দেখ খোঁজাখোঁজি পরে আমি গোটে শ্রেডর মেসিন মিলা এটা রাজকোট আমি মগাইলু বহুত কষ্ট এই জিনিসটা সে ডেভেলপ করেছেন বর্তমান এই জিনিসটা দ্বারা আমার কণ হচ্ছে যেতে সব অনাবনা গছ অছি ଗଛର ବଡ଼ ବଡ଼ ଗଛର ପତ୍ର ଅନ୍ୟାନ୍ୟ ଅନାବନା ଗଛ ଯେଉଁଟାକି ଆମ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରୁଛି ବିଭିନ୍ନ ପ୍ରକାର ସାପ ସରୀସୃପ ଇତ୍ୟାଦିମାନଙ୍କ ଦ୍ୱାରା ପ୍ରାଦୁର୍ଭାବ ବଢ଼ି ବଢ଼ି ଯାଉଛି ତେଣୁକରି ସେଗୁଡ଼ାକୁ ବା ଆମେ ବର୍ଷା ଦିନ ପୂର୍ବରୁ ଏବଂ ପ୍ରତି ସମୟରେ ତାକୁ ସଫା କରିକିରି ଏଇ ଶ୍ରେଡର୍ ମେସିନ୍ରେ ଭର୍ତ୍ତି କରିଦେଲେ ସେ ଛୋଟ ଛୋଟ ୟୁନିଫର୍ମ ପିସ୍ କରିଦେଉଛି ସେ ୟୁନିଫର୍ମ ପିସ୍ ଦ୍ୱାରା ଆମର ତାକୁ ଡିକମ୍ପୋଜ୍ କରିବା ପାଇଁ ସହଜ ହୋଇପାରୁଛି ତେଣୁ ଏଇ ମେସିନ୍ଟା ଆମର 2 HP ମୋଟର୍ ଲାଗିଛି ଏଇଟା 30,000 ପର୍ଯ୍ୟନ୍ତ ପଡ଼ୁଛି ଆଉ ଆର ଛୋଟ ମେସିନ୍ ବି ଆମେ ତିଆରି କରିପାରିବୁ ଏଇଠେ ଏବଂ ଯେଉଁ ବିଶେଷ କରି ଆମର ଗାଁର ମହିଳାମାନେ ଯେଉଁମାନେ ଗାଁ ସଫା କରିବା ପାଇଁ ଚିନ୍ତା କରୁଛନ୍ତି ସ୍ୱଚ୍ଛ ଭାରତ ମିଶନରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଗାଁ ସଫା ହେଉ କିନ୍ତୁ ଯେତେ ସବୁ ଆମର ବର୍ଜ୍ୟବସ୍ତୁ ରହିଛି ଯେଉଁମାନେ ମାଟିରେ ମିଶୁଥିବା ବର୍ଜ୍ୟବସ୍ତୁ ବିଶେଷ କରି ବିଭିନ୍ନ ପ୍ରକାର ଗଛ ଲଟା ଏବଂ ଆମର ଫାର୍ମରୁ ବାହାରୁଥିବା ବିଭିନ୍ନ ପ୍ରକାର ଅନାବଶ୍ୟକ ଘାସ ସେ ସବୁଯାକକୁ ଏଇ ଶ୍ରେଡର୍ ମେସିନ୍ରେ ଭର୍ତ୍ତି କରିଦେଲେ ସିଏ ଛୋଟ ଆଣ୍ଡ ୟୁନିଫର୍ମ କରିଦେବ ଯେଉଁଟାକି ଆମେ ଡିକମ୍ପୋଜ୍ ବ୍ୟାକ୍ଟେରିଆ ପକାଇକିରି ଆମେ ତାକୁ ଜିଆ ଖତ କରିପାରିବା ଏବଂ ସେଇ ଜିଆ ଖତ ବିକ୍ରି କରିକି ରୋଜଗାର କରିବା ସହିତ ଆମର ଯେଉଁ ରାସାୟନିକ ସାର ବ୍ୟବହାର କରିବା ବଦଳରେ ଆମେ ଜିଆ ଖତ ଏବଂ ବ୍ୟବହାର କରିକିରି ଆମେ ଯଥେଷ୍ଟ ରୋଜଗାର ସହିତ ମା ଏବଂ ମାଟି ମାଆକୁ କାମ ଦେଇପାରିବା ମାଟିକୁ ବି ଆମେ ଆଉ ଉନ୍ନତ କରିପାରିବା ସେ ଉଦ୍ଦେଶ୍ୟରେ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ ଏବଂ ଆମେ ଏଇଟା ଯେଉଁମାନେ ଚାହିଁବେ ତାଙ୍କୁ ଆମେ ସାପ୍ଲାଇ ଦେଇପାରିବୁ ଏଇ ଯେଉଁ ଯନ୍ତ୍ର ଏଇଟା ଆମର ଯେକୌଣସି ଗଛର ଛୋଟିଆ ଛୋଟିଆ ଅଂଶକୁ ତାକୁ କାଟିକି ଟିକ୍ ଟିକ୍ କରିଦେଉଛି ଯାହାଫଳରେ ଡିକମ୍ପୋଜ୍ କରିବାକୁ ଆମକୁ ସୁବିଧା ହେଉଛି ଆଉ ବଡ଼ ଗୁଡ଼ାକ ହଠାତ୍ ଡିକମ୍ପୋଜ୍ ହେବନି କିନ୍ତୁ ଛୋଟ ହେଲେ ଆମେ ୟାକୁ ସୁନ୍ଦର ଭାବରେ ଜିଆ ଖତ କରିଦେଇପାରୁଛେ କିମ୍ବା ସାଧାରଣ କମ୍ପୋଷ୍ଟରେ ବି ଏଇଟା ଡିକମ୍ପୋଜ୍ ହୋଇଯାଉଛି ଆମ ପାଖରେ ଆଉ ଗୋଟେ ଡିକମ୍ପୋଜର୍ ବୋଲି ଗୋଟେ ଲିକ୍ୱିଡ଼ ମଧ୍ୟ ମିଳୁଛି ଯେଉଁଟାରେ ଏଇଟା ସହଜରେ ଡିକମ୍ପୋଜ୍ ହୋଇଯାଇପାରୁଛି ଆଉ ଏଇ ମେସିନ୍ଟା ହେଲେ ଆମର ଯେକୌଣସି ଗୋଟେ ଜାଗାର ଗୋଟେ ଫାର୍ମରେ ବି ଏଇଟା ରହିବା ଦରକାର କାରଣ ଏହା ସହଜରେ ଯେଉଁଗୁଡ଼ାକ ଆମର ବିଭିନ୍ନ ଜାଗାରେ ବିଭିନ୍ନ ୱିଡ଼୍ ଗୁଡ଼ାକ ରହୁଛି ସେ ୱିଡ଼୍ ଗୁଡ଼ାକୁ ନେଇକି ଆମେ ଖୁବ୍ ସୁନ୍ଦର ଜୈବିକ ଖତ ଜିଆ ଖତ ପ୍ରସ୍ତୁତ କରିଦେଇପାରୁଛେ ଆଉ ଏ ମେସିନ୍ଟା ବି ସେତେ ଅଧିକା ଦାମ୍ ନୁହେଁ ଏହା ଦାମ୍ ହେଉଛି 30,000 ଟଙ୍କା